ମହେଶ୍ୱର ମହାନ୍ତିଙ୍କ ବିୟୋଗରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ରାଜ୍ୟ ରାଜନୀତିରେ ସେ ଜଣେ କୁଶଳୀ ରାଜନେତା ଥିଲେ। ଲମ୍ବା ସମୟ ଧରି ଜନପ୍ରତିନିଧି ଭାବେ ପୁରୀବାସୀଙ୍କ ପାଇଁ ସେ କରିଥିବା କାର୍ଯ୍ୟ ସବୁଦିନ ପାଇଁ ମନେ ରହିବ। ସ୍ୱର୍ଗୀୟ ମହେଶ୍ୱର ମହାନ୍ତିଙ୍କ ସହ ସମ୍ପର୍କ ବହୁତ ଘନିଷ୍ଠ ଥିବା ଟ୍ୱିଟର୍ରେ ସେ ଉଲ୍ଲେଖ କରିଛନ୍ତି। 2004 ମହେଶ୍ୱର ମହାନ୍ତିଙ୍କ ଠାରୁ ଓଡ଼ିଶା ବିଧାନସଭାର ସମ୍ମାନଜନକ ଉତ୍କଳମଣି ଗୋପବନ୍ଧୁ ପ୍ରତିଭା 2003 ପୁରସ୍କାର ଗ୍ରହଣ କରିଥିବା ମଧ୍ୟ ଉଲ୍ଲେଖ କରିଛନ୍ତି। ଅମର ଆତ୍ମାର ସଦ୍ଗତି କାମନା ସହିତ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। 1995 2019 ପର୍ଯ୍ୟନ୍ତ ଲଗାତାର 5 ଥର ବିଧାୟକ ହୋଇଥିଲେ ମହେଶ୍ୱର ମହାନ୍ତି। 1995 ଜନତା ଦଳରୁ ବିଧାୟକ ହୋଇଥିଲେ। 2000 ରୁ 2019 ପର୍ଯ୍ୟନ୍ତ ଲଗାତାର ଭାବେ ବିଜେଡିରୁ ବିଧାୟକ ହୋଇ ଆସୁଥିଲେ ମହେଶ୍ୱର। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।